ଆଜି ଯେଉଁ ଗ୍ରୁପ୍ ୱାର୍କ ହେଇଥିଲା, ସେ ଗ୍ରୁପ୍ ୱାର୍କରେ ବିଭିନ୍ନ ଗ୍ରାମର ପିଲାମାନେ ତାଙ୍କର କଥା ଲେଖିଛନ୍ତି। ଆମେ ଗୋଟାଏ ଗ୍ରୁପର ତାର କାର୍ଯ୍ୟଟିକୁ ଆମେ ଜାଣିବା ଏବଂ ଜାଣିପାରିବା ଯେ ଆମ କୋରାପୁଟ ଅଞ୍ଚଳର ଏଇ ଗାଁ ଗୁଡ଼ିକ କେତେ ରୁଦ୍ଧିମନ୍ତ ଆଉ ଆମର ପିଲାମାନେ କେତେ ଅଧିକା ଜାଣିଛନ୍ତି। ଗ୍ରୁପ୍ 2 ର ପିଲାମାନେ ସବୁ ଲେଖିଛନ୍ତି। ପ୍ରଥମେ ସେମାନେ ପୁଞ୍ଜିଶୀଲ ଗାଁ ବିଷୟରେ ଲେଖିଛନ୍ତି। ଏଇ ପୁଞ୍ଜିଶୀଲ ଗାଁରେ ନୂଆଖାଇ ପାଳନ ହୁଏ। ନୂଆଖାଇ ଦିନ ଆମେ ଆମ ଗାଁର ସମସ୍ତ ଘର ଲିପାଲିପି କରୁ, ନୂଆ ଧାନ ଘରକୁ ଆଣୁ, ସେ ସମୟରେ କୁକୁଡ଼ା ନେଇ ପୂଜା କରୁ। ନୂଆ ଧାନ ଘରକୁ ଆଣି ସାରିଲା ପରେ ନୂଆ ଧାନକୁ କୁଟିକି ଭାତ ରାନ୍ଧୁ ଓ ଘରର ମୁଖିଆଙ୍କୁ ଆମେ ସବୁ ଦେଉ। ଆମ ଗାଁରେ ବରଜା ଶିଳ ଅଛି ଓ ବହୁତ ବଡ଼ ବଡ଼ ଗୁମ୍ଫା ଅଛି। ଆମ ଗାଁରେ ଆଳୁ, ବାଇଗଣ, ଚଣା, ଫୁଲକୋବି, ଖମ୍ବ ଆଳୁ, କଫି ଚାଷ କରନ୍ତି। ଆମ ଗାଁରେ ଗୋଟିଏ ଜାତି, ତାହା ହେଉଛି କେବଳ ପରଜା ସମ୍ପ୍ରଦାୟର ଲୋକ ବାସ କରୁଛୁ। ଦଶହରା ମାସରେ ନୂଆଖାଇ ପର୍ବ ପାଳନ କରୁ। ଦଶହରା ପରି 10 ଦିନ ପରେ ନୂଆଖାଇ ପର୍ବ ପାଳନ କରୁ। ସେହିପରି ଧାଇଗୁଡ଼ାର ପିଲାମାନେ ଲେଖିଛନ୍ତି ପୁଷ ପର୍ବ ବିଷୟରେ। ପୁଷ ପର୍ବ ଦିନ ସମସ୍ତଙ୍କ ଘରେ ପିଠା ପଣା କରୁ। ପୁଷ ପର୍ବ ଦିନ ରାତିରେ ନିଶାଣି ମୁଣ୍ଡାରେ ପୂଜା କରୁ। ପୂଜା ସରିଲା ପରେ ସମସ୍ତଙ୍କ ଘର ବୁଲିକି ଗୀତ ଗାଉ। ଗୀତ ଗାଇ ସାରିଲା ପରେ ସମସ୍ତେ ମିଶି ପନିପରିବା ଚୋରି କରିବାକୁ ଯାଉ। ଆମ ଗାଁରେ ଫୁଲକୋବି, ଆଳୁ, ଟମାଟୋ, ବାଇଗଣ, ବିନ୍ସ ଚାଷ କରୁ। ଆମ ଗାଁରେ ଗୋଟିଏ ଜାତିର ଲୋକ ଅଛୁ। ବହୁତ ବଢିଆ କଥା। ତାପରେ ଆମେ ଦେଖିବା ଦୁର୍ଗାଗୁଡ଼ାର ସେମାନେ ଲେଖିଛନ୍ତି ଚୈତ ପର୍ବ ବିଷୟରେ। ଚୈତ ପର୍ବରେ ଆମ ଗାଁରେ ବହୁତ ସୁନ୍ଦର ଭାବରେ ପାଳନ କରୁ ଓ ରୀତିନୀତି ଭାବରେ ପୂଜାପାତି କରୁ। ପୂଜା ସରିବା ପରେ ଗାଁର ମୁଖିଆ ନିଶାଣି ମୁଣ୍ଡାକୁ ଆସି ଗାଁର ବାପା ଭାଇମାନଙ୍କୁ ଡାକି ବେଣ୍ଟକୁ ବାହାରି ଯାଆନ୍ତି। ଠେକୁଆ କିମ୍ବା ବଣର ଜୀବଜନ୍ତୁଙ୍କୁ ଧରି ମାରି ଆଣି ବହୁତ ମଜା କରିଥାଉ। ଆମ ଗାଁରେ ଆଳୁ, ବନ୍ଧାକୋବି, ଟମାଟୋ, ବାଇଗଣ ଆଦି ଚାଷ କରୁ। ଆମ ଗାଁରେ ଗୋଟିଏ ଜାତିର ଲୋକ ରୁହନ୍ତି। ଠିକ ସେହିପରି ଖଜୁରୀପୁଟର ବାଲିଯାତ୍ରା। ଆମ ଗାଁରେ କନ୍ଧ ଓ ଡମ୍ବ ଲୋକ ରୁହନ୍ତି। ଆମ ଗାଁର ସବୁଠୁ ବଡ଼ ଯାତ୍ରା ହେଉଛି ବାଲିଯାତ୍ରା ଓ ସମସ୍ତେ ଲାନ୍ଦା, ସଲପ, ମଦ ସବୁ ପିଅନ୍ତି ଆଉ ତା ସହିତ ପିଠା ମଧ୍ୟ କରନ୍ତି। ଆମ ଗାଁରେ ଗୋଟେ ବଡ଼ ଗୁମ୍ଫା ଅଛି। ବାଲିଯାତ୍ରାରେ ନିଶାଣି ମୁଣ୍ଡାରେ ଗୋଟିଏ କୁଡ଼ିଆ କରିଥାନ୍ତି ଓ ପୂଜା କରନ୍ତି। ଆମ ଗାଁରେ ଲଙ୍କା, ଆଳୁ, ରସୁଣ, ଚଣା ଚାଷ କରନ୍ତି। 3 ବର୍ଷକୁ ଥରେ ବାଲିଯାତ୍ରା ହୁଏ। ବାଲିଯାତ୍ରା ବୈଶାଖ ମାସରେ ପାଳନ କରାଯାଏ। ବହୁତ ସୁନ୍ଦର କଥା। ତାପରେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଆମ ଗାଁରେ ପୂଜା ସମୟରେ ନୂଆ ଲୁଗାପଟା ପିନ୍ଧନ୍ତି, ଝିଅମାନେ ଡ୍ରେସ୍ ପିନ୍ଧନ୍ତି ଓ ସ୍ତ୍ରୀମାନେ ଘଣ୍ଟି ବାନ୍ଧି ପିନ୍ଧନ୍ତି, ଅର୍ଥାତ୍ ସେ ଯୋଉ ଗଣ୍ଠିଟା ବାନ୍ଧନ୍ତି। ପୁରୁଷମାନେ ଧୋତି ପିନ୍ଧନ୍ତି ଓ ମୁଣ୍ଡରେ ଗାମୁଛା ବାନ୍ଧନ୍ତି ଓ କାନ୍ଧରେ ଗୋଟେ ଗାମୁଛା ଧରନ୍ତି। ପୂଜା ସମୟରେ ଦିଶାରୀ ଧଳା ଧୋତି ପିନ୍ଧନ୍ତି। ସବୁ ଗୁରୁମାଇ ଧଳା ଶାଢ଼ୀ ପିନ୍ଧନ୍ତି। ପର୍ବପର୍ବାଣିରେ ସବୁ ବୟସ୍କ ଲୋକ ଗୋଟିଏ ଦାଣ୍ଡରେ ବସି ଲାନ୍ଦା, ସରପ, ମଦ, ଶୁଖିଲା ମାଛ, କଙ୍କଡ଼ା ଚାଖଣା କରି ଖାଆନ୍ତି। ଆଉ ମାଣ୍ଡିଆ ଅଣ୍ଡା, ପଣସ କୁଟୁ, ମାଣ୍ଡିଆ ରାବ, ତୁହା ଶାଗ, କୁରୁଡ଼ି ଶାଗ, ଚୁନଚୁନିଆ ଶାଗ, କଲେରୀ ଶାଗ ଇତ୍ୟାଦି ଖାଆନ୍ତି। ପିଠକନ୍ଦା, ତାରଗା କନ୍ଦା, ଚରେନ୍ଦା କନ୍ଦା, କଷା କନ୍ଦା, ପିତା କନ୍ଦା ଇତ୍ୟାଦି ସବୁ ଖାଇଥାଉ। ଏ ହେଉଛି ଗୋଟିଏ ଗ୍ରୁପ। ଏମିତି 5 ଗୋଟି ଗ୍ରୁପରେ ପିଲାମାନେ ସବୁ କାମ କରିଥିଲେ। ଆଉ ଏଇ ଯୋଉ ଛୋଟ ଗୋଟିଏ ଏକଦିନିଆ ଯୋଉ କର୍ମଶାଳା ହେଲା, ଏ କର୍ମଶାଳାରେ ପିଲାମାନେ ବାସ୍ତବରେ କଣ କଣ ଜାଣିଛନ୍ତି, ତାଙ୍କ ଗାଁକୁ ଟିକେ ନିରୀକ୍ଷିକିରି ଦେଖିଲେ କେତେ କେତେ କଥା ଗାଁ ବିଷୟରେ ସେମାନେ କହିପାରନ୍ତି। ତେଣୁ ଯଦି ନିଶ୍ଚିତ ଭାବରେ ଆଉ ଟିକିଏ ସେମାନେ ପ୍ରୟାସ କରିବେ, ଆଜି ସେମାନେ ଶିଖିକି ଯାଇଛନ୍ତି, ସେମାନେ କିପରି ଭାବରେ ନିରେଖି ଦେଖିବା, କିପରି ଭାବରେ ଜାଣିବାକୁ ଚେଷ୍ଟା କରିବା ଏବଂ ଜାଣିବାର ଭୋକଟିକୁ କିପରି ଭାବରେ ନିରନ୍ତର ଭାବରେ ତାକୁ ସେମାନେ ଉଜ୍ଜୀବିତ କରିବା, ସେ ଦିଗରେ ସେମାନେ ଆଜି ତାଲିମ ନେଇଛନ୍ତି। ସେମାନେ ଆଜି ଏଠାରେ ଶିଖି ଯାଇଛନ୍ତି ଆଉ ଶପଥ ବି କରିଛନ୍ତି ଯେ ଏକ ବିକଶିତ କୋରାପୁଟ ଦିଗରେ ସମସ୍ତେ କାର୍ଯ୍ୟ କରିବେ। ସେମାନଙ୍କର ସଂସ୍କୃତି, ସେମାନଙ୍କର ଭାଷା, ସେମାନଙ୍କର ଚାଲିଚଳଣି, ୟାକୁ ନେଇ ସେମାନେ ଗର୍ବିତ ହେବେ ଏବଂ ଏକ ଉନ୍ନତ କୋରାପୁଟ ଦିଗରେ ନିଜକୁ ନିୟୋଜିତ କରିବେ। ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଆନନ୍ଦିତ ଯେ ଏଇ ପିଲାମାନେ ଏତିକି କମ ସମୟ ମଧ୍ୟରେ ଏତେ ସୁନ୍ଦର କଥା ଗୁଡ଼ିକୁ ସେମାନେ ଡକୁମେଣ୍ଟ କରିପାରିଛନ୍ତି ଏବଂ ଯେତେବେଳେ ସୁଯୋଗ ମିଳିବ ତାଙ୍କ ଗାଁର ସେମାନେ ହେବେ ଗ୍ରାସ ରୁଟ୍ ଲେଭେଲ ଡକୁମେଣ୍ଟର୍ସ। ଆଉ ସେମାନେ ଯେତେବେଳେ ନିଜ କଥା ନିଜେ ଲେଖିବାକୁ ଆରମ୍ଭ କରିବେ, ବାହାର ଲୋକ ଆସି ମନ ଇଚ୍ଛା ଲେଖିବା ପାଇଁ ସାହସ ଆଉ କରିପାରିବେ ନାହିଁ। କୋରାପୁଟ ଅଞ୍ଚଳର ଆଦିବାସୀ ଜନଜୀବନର ଗାଥା ସେମାନଙ୍କ ହାତରେ, ନିଜର କମ୍ୟୁନିଟିର କଥା, ନିଜର ବେଶଭୂଷାର କଥା, ନିଜର ଜୀବନ ଜୀବିକାର କଥା କହିବାକୁ ସେମାନେ ସମର୍ଥ ହେବେ। ଏଇଭଳି ଏକ ଦିନ ଯେ ନିଶ୍ଚିତ ଆସିବ, ତାହା ଆଜି ଆମେ ତାର ସ୍ପଷ୍ଟ ଏକ ଉଦାହରଣ ଦେଖିପାରିଛୁ, ତାର ଆଲୋକ ଦେଖିପାରିଛୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଆମେ ଅଭିନନ୍ଦନ ଜଣାଉଛୁ ସବୁ ପିଲାମାନଙ୍କୁ ଯେ ସେମାନେ ଅତି ସୁନ୍ଦର ଭାବରେ ଏଇ କଥା ଗୁଡ଼ିକ ଆଲୋଚନା କରିଛନ୍ତି। ପୁଣି ଥରେ ଆଉ ଏକ ଶିବିରରେ ନିଶ୍ଚିତ ଭାବରେ ଦେଖାହବ। ସେତିକି ପର୍ଯ୍ୟନ୍ତ ରହୁଛୁ, ବାବାଇ, ଟାଟା। ପିଲାମାନେ ସମସ୍ତେ ଟିକେ ଫୁଲ ଦେଇଦେବା ଆମର ଦର୍ଶକ ମାନଙ୍କୁ, ସମସ୍ତଙ୍କୁ। ଦର୍ଶକ ମାନେ ଆମର ଦେଖୁଛନ୍ତି, ଆମର ସବୁ ପିଲାମାନେ ପ୍ରାୟ 15 ଗୋଟି ଗାଁର ପିଲା ଆସିଛନ୍ତି, ଆଉ ସମସ୍ତେ ଆପଣମାନଙ୍କୁ ଫୁଲ ଦଉଛନ୍ତି, କୃତଜ୍ଞତାର ଫୁଲ। ଆଉ ଏଇ ଫୁଲ ନିଅନ୍ତୁ ଏବଂ ସମସ୍ତେ ଏକା ସ୍ୱରରେ କୁହନ୍ତୁ, ଜୟ କୋରାପୁଟ, ଜୟ କୋରାପୁଟ।